ଆଜି ଦେଖିବା ରାଜନୀତି କହିଲେ କ'ଣ ବୁଝ, ଏହାର ପ୍ରକୃତି ନିର୍ଦ୍ଧାରଣ କର। ରାଜନୀତି ବା ପଲିଟିକ୍ସ ଶବ୍ଦଟି ପ୍ରାଚୀନ ଗ୍ରୀକ୍ ଶବ୍ଦ ପଲିସରୁ ଆସିଅଛି। ପଲିସ ଶବ୍ଦର ଅର୍ଥ ହେଲା ନଗର ରାଜ୍ୟ ବା ନଗର ରାଷ୍ଟ୍ର। ନଗର ରାଷ୍ଟ୍ରର ଅଧିବାସୀମାନଙ୍କୁ ନାଗରିକ କୁହାଯାଉଥିଲା। ନାଗରିକମାନେ ପ୍ରତ୍ୟେକ ଭାବେ ଏକତ୍ରିତ ହୋଇ ଶାସନ ସମ୍ପର୍କୀୟ ନୀତି ନିର୍ଦ୍ଧାରଣ କରୁଥିବାରୁ ସେମାନଙ୍କର ସେହି କାର୍ଯ୍ୟକୁ ରାଜନୀତି ବୋଲି କୁହାଯାଉଥିଲା। ରାଜନୀତି ଏପରି ଏକ ଶବ୍ଦ ଯାହାର ସଠିକ୍ ଅର୍ଥ ନିର୍ଦ୍ଧାରଣ କରିବା ସହଜ ନୁହେଁ। ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ରାଜନୀତି ବିଶାରଦମାନେ ଏହାକୁ ଭିନ୍ନ ଭିନ୍ନ ଅର୍ଥରେ ପ୍ରକାଶ କରିଛନ୍ତି। ତେଣୁ ରାଜନୀତିର ଅର୍ଥ ବୁଝିବାକୁ ହେଲେ ସେମାନଙ୍କ ଦ୍ୱାରା ପ୍ରଦତ୍ତ ମତାମତକୁ ବିଚାର କରିବା ଆବଶ୍ୟକ। ପ୍ରଫେସର ଡାଭିଡ୍ ଇଷ୍ଟନଙ୍କ ମତରେ ରାଜନୀତି ହେଉଛି ଗୋଟିଏ ସମାଜ ପାଇଁ ମୂଲ୍ୟମାନଙ୍କ ପ୍ରାଧିକାର ବଣ୍ଟନ ସହ ସମ୍ପୃକ୍ତ। ଲାସୱେଲ୍ ଓ କାପ୍ଲାଙ୍କ ମତରେ ରାଜନୀତି ହେଉଛି କ୍ଷମତାର ସଂରଚନା ଓ ସହଭାଗ ସମ୍ପର୍କୀୟ ଅଧ୍ୟୟନ। ମିଲରଙ୍କ ମତରେ ରାଜନୀତି ହେଉଛି ସାମାଜିକ ବିବାଦ ଓ ଦ୍ୱନ୍ଦ୍ୱର ଅଧ୍ୟୟନ। କାର୍ଲମାର୍କ୍ସଙ୍କ ମତରେ ସମାଜର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷକୁ ରାଜନୀତି କୁହାଯାଏ। ଆ ଭିତରୁ ଗୋଟେ ଦି ତିନିଟା ମନେ ରଖିଦେଲେ ହେଇଗଲା। ତାପରେ ଦେଖିବା ରାଜନୀତିର ପ୍ରକୃତି। ରାଜନୀତି ବିଶାରଦମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ବିଭିନ୍ନ ସଂଜ୍ଞାକୁ ସମୀକ୍ଷା କଲେ ରାଜନୀତିର ନିମ୍ନୋକ୍ତ ପ୍ରକୃତି ଗୁଡ଼ିକ ଦେଖିବାକୁ ମିଳିଥାଏ। ଆ ଭିତରୁ ଗୋଟେ ମନେ ରଖିଦିଅ ଭଲ। ରାଜନୀତି ହେଉଛି ଏକ ପରିବର୍ତ୍ତନଶୀଳ ବିଷୟବସ୍ତୁ, ଯାହା ସମୟ, ପରିସ୍ଥିତି ଓ ପରିବେଶର ପରିବର୍ତ୍ତନ ସହିତ ରାଜନୀତି ତା'ର ସ୍ୱରୂପରେ ପରିବର୍ତ୍ତନ କରିଥାଏ। ପାରମ୍ପରିକ ରାଜନୀତି ବିଶାରଦମାନେ ରାଜନୀତିକୁ ରାଷ୍ଟ୍ର ଓ ସରକାର ସମ୍ବନ୍ଧୀୟ ଅଧ୍ୟୟନ କରୁଥିବା ବେଳେ ଆଧୁନିକ ରାଜନୀତି ବିଶାରଦମାନେ ରାଜନୀତିକୁ ରାଷ୍ଟ୍ର ଓ ସରକାରର ଅଧ୍ୟୟନରେ ସୀମିତ ନ ରଖି ଏହାକୁ କ୍ଷମତା, ବ୍ୟବହାର ଓ ବ୍ୟକ୍ତିର ଆଚରଣ ସହିତ ସଂଶ୍ଳିଷ୍ଟ କରିଛନ୍ତି। ଗୋଟେ ପରୀକ୍ଷାରେ ଲେଖିଦେଲେ ମାର୍କ ଉଠିଯିବ। ଦୁଇଟା ଟିକେ ଦେଖିଦେଇଥାଅ। ତାପରେ ଦେଖିଦିଅ ହ୍ୱାଟ୍ ଇଜ୍ ପଲିଟିକାଲ ସାଇନ୍ସ, ଇଂଲିଶ ନୋଟଟା। ମିନିଂ ଅଫ୍ ପଲିଟିକାଲ ସାଇନ୍ସ। এই PDFଟା ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ପଜ୍ କରି ସ୍କ୍ରିନଶଟ୍ ନେଇଯାଅ।